ଜୟ ମାତା ଭଗବତୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ବନ୍ଧୁବାନ୍ଧବମାନେ, ମୋର ଶିଷ୍ୟମାନେ, ମୋର ଅନୁଗାମୀମାନେ, ଆପଣ ସମସ୍ତଙ୍କୁ ମୁଁ ଦେବୀ ସାଧକ, ଦଶ ମହାବିଦ୍ୟା ସାଧକ ସୁଶାନ୍ତ ଗୁରୁଜୀ ଆପଣଙ୍କୁ ଓଡ଼ିଆ ତନ୍ତ୍ର ମନ୍ଦିରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ସୁଖ ଶାନ୍ତିରେ ଥିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, କିଛି ବାଧା ଅଛି, ତାହେଲେ ସ୍କ୍ରିନରେ ଦେଖାଯାଉଥିବା ନମ୍ବର ସହିତ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଉଚିତ ପରାମର୍ଶ ମିଳିଯିବ। ବନ୍ଧୁଗଣ, ସମୟ ଭିତରେ ଆମକୁ ଯଦି କିଛି ଜିନିଷ ପ୍ରାପ୍ତି ହୋଇଗଲା, ତାହେଲେ ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆମେ ସମସ୍ତ ବହୁତ ନିଜକୁ ଖୁସି ଅନୁଭବ କରୁ। କିନ୍ତୁ ସମୟ ଭିତରେ ଯଦି ଆମର ଆବଶ୍ୟକତା ପୂରଣ ନହେଲା, ତାହେଲେ ସେୟା ହିଁ ଆମକୁ ବହୁତ ଦୁଃଖ ଦିଏ। କହିବା ତାତ୍ପର୍ଯ୍ୟ, ଯଦି ଆପଣ ଗୋଟେ ଜିନିଷ ଚାହୁଁଛନ୍ତି, ସେୟା ହିଁ ପ୍ରାପ୍ତି ହେଇଗଲା, ତାହେଲେ ଆପଣ ସୁଖୀ। ଯୋଉ ଜିନିଷ ଚାହୁଁଛନ୍ତି ସେଇ ଜିନିଷ ସେଇ ସମୟ ଭିତରେ ନ ପାଇଲେ ଆପଣ ବହୁତ ଦୁଃଖୀ। ସେମିତି ବିବାହଘର, ବାହାଘର ଆମ ଜୀବନର ସମସ୍ତଙ୍କର ଗୋଟେ ନିତ୍ୟାନ୍ତ କ୍ରିୟା। ମନୁଷ୍ୟର ଜୀବନ ସେତେବେଳେ ସଫଳ ହୁଏ, ସେତେବେଳେ ପୂର୍ଣ୍ଣ ହୁଏ, ଯେତେବେଳେ ସିଏ ବାହାଘରର ବନ୍ଧନରେ ବାନ୍ଧି ହୁଏ। ଏଇ ବାହାଘରକୁ ନେଇ ବିଭିନ୍ନ କଥା ଅଛି, ବିଭିନ୍ନ ବାର୍ତ୍ତା ଅଛି, କିନ୍ତୁ ଆଜିର ଟପିକ ହଉଛି, ଆଜିର କଥା ମୋର ହଉଛି, ଯଦି ଆପଣ ବାହାଘରରେ ବିଳମ୍ବ ହଉଛି, ଯଦି ବାହାଘର ସମୟ ଭିତରେ ହେଇଗଲେ ଆପଣ ଖୁସି, ଆପଣଙ୍କ ଘର ପରିବାର ସମସ୍ତେ ଖୁସି, କିନ୍ତୁ ଯଦି ବାହାଘର ଯେତେବେଳେ ବିଳମ୍ବ ହେଇ ହେଇଯାଏ, ତାହେଲେ ପରିବାର ସମସ୍ତଙ୍କର ବାପା ମାଙ୍କ ସମେତ, ପରିବାରର ସମସ୍ତ ସଦସ୍ୟଙ୍କ ସମେତ ଆପଣ ବନ୍ଧୁବାନ୍ଧବଙ୍କ ମନରେ ମଧ୍ୟ ଗୋଟେ ଭାବନା ସୃଷ୍ଟି ହୁଏ। ଖାସ କରିକି ଝିଅମାନଙ୍କ କ୍ଷେତ୍ରରେ ଯଦି ଝିଅମାନଙ୍କର ବାହାଘର ବିଳମ୍ବ ହୁଏ, ତାହେଲେ ଜାଣନ୍ତୁ ବାପା ତାଙ୍କଠୁ ସିଏ କନ୍ୟାଙ୍କର ଯେ ବାପା ପିତା ମାତା ସିଏ ବହୁତ ଦୁଃଖୀ ଥିବେ, ସବୁବେଳେ ଚିନ୍ତା କରୁଥିବେ କେମିତି ଶୀଘ୍ର ବାହାଘର ପହଞ୍ଚିବ, କାହିଁକି ନ, କାରଣ କଣ, ବିଭିନ୍ନ ବିଭିନ୍ନ ପ୍ରସ୍ତାବ ଆସିବ, କିନ୍ତୁ ପ୍ରସ୍ତାବରେ ଠିକ ଠାକ ହେଲା ବେଳକୁ କୌଣସି ନା କୌଣସି କାରଣକୁ ନେଇକି ସେ ପ୍ରସ୍ତାବ ଭାଙ୍ଗିଯିବ। ସବୁ ଠିକ ଠାକ ହେଇଯାଇଥିବ, ଠିକ ସମୟରେ ବାହାଘର ଭାଙ୍ଗିଯିବ। ଏମିତି ବହୁତ କଥା ଘଟେ ଜୀବନରେ, ଯାହାକି ଆପଣଙ୍କୁ ଚିନ୍ତାରେ ପକେଇ ଦିଏ ପରିବାର। କିନ୍ତୁ ସେ କ୍ଷେତ୍ରରେ ବିଲକୁଲ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଏମିତି କିଛି ଜିନିଷ ଦେବି ଯାହାକି ମା ବଗଲାମୁଖୀଙ୍କର ପ୍ରୟୋଗ, ଦଶ ମହାବିଦ୍ୟାର ମା ବଗଲାମୁଖୀ, ଯିଏକି ଅଷ୍ଟମ ଅବତାର, ଅଷ୍ଟମ ରୂପା, ବଗଲା ଦଶ ମହାବିଦ୍ୟାର ଅଷ୍ଟମ ରୂପା ମା ବଗଳାମୁଖୀ, ବଗଳାମୁଖୀଙ୍କର ଗୋଟେ ଶକ୍ତି କି ମନ୍ତ୍ର ପ୍ରୟୋଗ କରି ମୁଁ ଆପଣଙ୍କୁ କିଛି ଦେବି ଗାଧେଇବା ପାଇଁ, ଯାହା ମାନେ ହଳଦୀ। ସେ ହଳଦୀକୁ ଆପଣ ନିୟମିତ 21 ଦିନ ପର୍ଯ୍ୟନ୍ତ ଆପଣ ଗାଧେଇଲା ବେଳକୁ ପାଣିରେ ପକେଇ ଗାଧେଇବେ। ଏବଂ ଗୋଟେ ହଳଦୀର ମାଳା, ଗୋଟେ ହଳଦୀ ମାଳି, ଯୋଉଟାକି ମା ବଗଲାମୁଖୀଙ୍କର ଅତି ପ୍ରିୟ ହେଉଛି ହଳଦୀ। ହଳଦୀ ମାଳାରେ ମା ବଗଲାମୁଖୀଙ୍କର ମନ୍ତ୍ରକୁ ସିଦ୍ଧି କରି ମୁଁ ଆପଣଙ୍କୁ ଦେବି, ଯାହା ଆପଣ ଧାରଣ କଲେ କେବଳ କନ୍ୟାଙ୍କ ସ୍ତ୍ରୀଙ୍କ ପାଇଁ, କାହିଁକିନା ହଳଦୀ ଗଣ୍ଠି ହଳଦୀ ମାଳା ପୁରୁଷମାନେ ବ୍ୟବହାର କରିବା ଯୋଗ୍ୟ ନୁହଁ। ଯଦି ଆପଣ ସ୍ତ୍ରୀମାନଙ୍କ ଝିଅ ଯୋଉ ଝିଅ ପୁଅ ପାଇଁ ବି ଅଲଗା କଥା ଅଛି, ଅଲଗା ବାହାଘର ଅଲଗା ବ୍ୟବସ୍ଥା ଅଛି, ମୁଁ ଖାସ କରି ଝିଅମାନଙ୍କ ପାଇଁ ବର୍ତ୍ତମାନ କହୁଛି। ଯଦି ଝିଅମାନଙ୍କର ଏମିତି ହୁଏ, ତାହେଲେ ମୁଁ କିଛି ହଳଦୀ ଦେବି, ମାଙ୍କର ମନ୍ତ୍ର ପ୍ରୟୋଗ କରିକି ତାକୁ ସିଦ୍ଧି କରିକି ଦେବି, ଯାହାଦ୍ୱାରା ଗାଧେଇଲେ ଆପଣଙ୍କ ଶରୀରରେ ଯୋଉ ଦୋଷ ଥିବ, ଯାହାକୁ ଆମେ କହୁଛନ୍ତି ମଙ୍ଗଳ ଦୋଷ, ଜାତକରେ ଯଦି ମଙ୍ଗଳ ଦୋଷ ନିଜ ମାନେ ମଙ୍ଗଳ ମହାଗ୍ରହ ତଳେ ଥିବେ, ତାହେଲେ ଆପଣଙ୍କର ମଙ୍ଗଳଙ୍କର ବକ୍ର ଦୃଷ୍ଟି ରହେ, ତାହେଲେ ବିବାହରେ ବିଳମ୍ବ ହୁଏ। କିମ୍ବା ଅନ୍ୟାନ୍ୟ କିଛି ଶାରୀରିକ ଦୋଷ ଯଦି ଆମ ଶରୀରରେ ଥାଏ, ତାହେଲେ ବିବାହରେ ବିଳମ୍ବ ହୁଏ। ତ ଯୋଉ ହଳଦୀ ମୁଁ ଆପଣଙ୍କୁ ମନ୍ତ୍ର କି ଅଭିମନ୍ତ୍ରିତ କରିକି ଦେବି, ତା ଦ୍ୱାରା ତ ଆପଣ ଦୈନିକ ପାଣିରେ ପକେଇକି ଗାଧେଇବା ଦ୍ୱାରା ଆପଣଙ୍କ ଦେହର ସମସ୍ତ ଦୋଷ ନଷ୍ଟ ହବ ଏବଂ ଜାତକକୁ ଅଧିକ ଭାଗ୍ୟଶାଳୀ, ଅଧିକ ବଳବନ୍ତ କରିବା ପାଇଁ, ମଙ୍ଗଳ ମହାଗ୍ରହଙ୍କୁ ଅତ୍ୟନ୍ତ ବଳବାନ କରିବା ପାଇଁ ମା ଭଗବତୀ ବଗଲାମୁଖୀଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ କରି ମୁଁ ଗୋଟେ ହଳଦୀ ମାଳି ଦେବି। ହଳଦୀ ମାଳି ଦେଖଉଛି ଆପଣଙ୍କୁ, ଦେଖନ୍ତୁ ଏଇ ପ୍ରକାର ଥିବ। ଦେଖନ୍ତୁ, ଇଏ ହଉଛି ହଳଦୀ ମାଳି। ଆପଣ ଯୋଉ ହଳଦୀ ବ୍ୟବହାର କରୁଛନ୍ତି ସେ ହଳଦୀରେ ମାଳି ତିଆରି ହେଇଛି। ଏଇ ମାଳି ମୁଁ ଆପଣଙ୍କୁ ଦେବି, ମନ୍ତ୍ରିତ କରି ସିଦ୍ଧି କରି ଦେବି। ଯୋଉ ଏଇ ମାଳିକୁ ସେଇ ଝିଅ ପିନ୍ଧିବେ ଯାହାଙ୍କର ବାହାଘରରେ ବିଳମ୍ବ ହଉଛି। ଯୋଉଠି ବାହାଘର ବିଳମ୍ବ ହୁଏ ସେଇଠି ଏ ମାଳିକୁ ସିଏ ପିନ୍ଧିବେ। ଦେଖିବେ 3-4 ମାସ ଭିତରେ ଆପଣଙ୍କ ବାହାଘର ଅତ୍ୟନ୍ତ ଭଲ ସ୍ଥାନରେ, ଯାହା ଆପଣ ଯେମିତି ଚିନ୍ତା କରୁଥିବେ ଆପଣଙ୍କ ସ୍ଥାନ ଆଉ ସମୟ ଅନୁଯାୟୀ ଭଲ ପ୍ରସ୍ତାବ ଗୋଟେ ପାଇବେ, ଭଲ ପ୍ରସ୍ତାବ ଆପଣଙ୍କର ବାହାଘର ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ତଥ୍ୟ ଦେଉଛି, ଏତିକି ପରାମର୍ଶ କରୁଛି। ଆଉ ଯଦି ଆପଣ, ମୋର ଅନୁରୋଧ ଯେ ଆପଣ ଭିଡ଼ିଓକୁ ମୋର ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ଏମାନଙ୍କୁ ମଧ୍ୟ ମୋର ଭିଡ଼ିଓର କିଛି ଲାଭ ମିଳିବ। ତ ବନ୍ଧୁଗଣ, ଯଦି କଥା ବୁଝିପାରିଥିବେ ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଆପଣଙ୍କର ସମସ୍ୟା ଅନୁଯାୟୀ ପରାମର୍ଶ ମିଳିବ। ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ମାତା ଭଗବତୀ।